ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ସରକାର ଓ ସିବିଆଇ ମୁହାଁମୁହିଁ ହେବା ପ୍ରସଙ୍ଗକୁ ନେଇ ଜାତୀୟ ରାଜନୀତି ଉଷ୍ମ ହୋଇଥିବା ବେଳେ ବିଜେଡ଼ିର ଆଭିମୁଖ୍ୟକୁ ନେଇ ଏବେ ସନ୍ଦେହ ସୃଷ୍ଟି ହୋଇଛି। ଏନେଇ ପଶ୍ଚିମବଙ୍ଗରୁ ଦିଲ୍ଲୀ ଓ ରାଜ୍ୟ ରାଜନୀତିରେ ଉଷ୍ମତା ଆଣିଛି। ଗତକାଲି କୋଲକାତା ପୁଲିସ କମିଶନରଙ୍କ ଘରେ ସିବିଆଇ ପଶିବା ଘଟଣା ପରେ ଉଠିଥିବା ଝଡ଼କୁ ନେଇ ରାଜ୍ୟର ନେତାମାନେ ଏବେ ପ୍ରତିକ୍ରିୟା ରଖିଛନ୍ତି। ବିଜେଡ଼ି ସାଂସଦ ଭର୍ତ୍ତୃହରି ମହତାବ କହିଛନ୍ତି ଯେ ସର୍ବୋଚ୍ଚ ସଂସ୍ଥାଗୁଡ଼ିକର ଅଖଣ୍ଡତା ବଜାୟ ରହୁ, ସବୁ ସ୍ଥାନରେ ବୃତ୍ତିଗତ ସ୍ୱାଧୀନତା ରହିବା ଦରକାର। ବିଜେଡ଼ି କହିଛି ପଞ୍ଚାୟତ ନିର୍ବାଚନ ପୂର୍ବରୁ ଓ ବର୍ତ୍ତମାନ ସାଧାରଣ ନିର୍ବାଚନ ପୂର୍ବରୁ ସିବିଆଇ ହଠାତ୍ କାର୍ଯ୍ୟାନୁଷ୍ଠାନ ଅପେସାଦାର ଭାବେ ମନୋଭାବକୁ ଦର୍ଶାଉଛି। ସେପଟେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି ଯେ ସିବିଆଇକୁ ହାତବାରିଶ କରି ରାଜନୈତିକ ଆକ୍ରୋଶ କରିବା ଉଚିତ ନୁହେଁ। ଯଦି ପଶ୍ଚିମବଙ୍ଗରେ ମମତାଙ୍କ ବିରୋଧରେ ଆକ୍ରୋଶମୂଳକ ଭାବେ ସିବିଆଇକୁ ବ୍ୟବହାର କରାଯାଉଥାଏ ତେବେ ଏହା ନିଶ୍ଚୟ ନିନ୍ଦନୀୟ ଘଟଣା। ତେବେ ଓଡ଼ିଶାରେ ମଧ୍ୟ ସିବିଆଇକୁ ଖଣ୍ଡା ଭଳି ବ୍ୟବହାର କରାଯାଉଛି, ଯେଉଁଥିରେ ନବୀନ ବାବୁଙ୍କୁ ଡରାଯାଉଛି ବୋଲି କହିଛନ୍ତି ପିସିସି ସଭାପତି। ସେଭଳି କଂଗ୍ରେସ ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି ଯେ କେନ୍ଦ୍ର ସରକାର ସିବିଆଇକୁ ରାଜନୈତିକ ଉଦ୍ଦେଶ୍ୟ ରଖି ବ୍ୟବହାର କରୁଛି। କାହାକୁ ଡରାଇବା ପାଇଁ ତ କାହାକୁ ଗିରଫ କରିବା ପାଇଁ ସିବିଆଇ ଜରିଆରେ ଧମକ ଦେଉଛନ୍ତି ମୋଦି ସରକାର, ଯାହା ଦର୍ଶାଉଛି ସାମ୍ବିଧାନିକ ବ୍ୟବସ୍ଥା ଉପରେ ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେଭଳି ବରିଷ୍ଠ ନେତା ବିଜୟ ମହାପାତ୍ର କହିଛନ୍ତି ଯେ ସିବିଆଇ ତାର କାର୍ଯ୍ୟ ନିରପେକ୍ଷ ଭାବେ କରୁନାହିଁ, ସିବିଆଇ ସଂସ୍ଥା ଆଦୌ ନିରପେକ୍ଷ ନୁହନ୍ତି, ନଚେତ 4 ବର୍ଷ ହୋଇଗଲା ଚିଟ୍ଫଣ୍ଡ ମାମଲାର ଚେର ପାଖରେ ପହଞ୍ଚି ପାରୁନାହାନ୍ତି। ବର୍ତ୍ତମାନ ଭାରତବର୍ଷରେ ଗଣତନ୍ତ୍ର ପ୍ରତି ବିପଦ ଦେଖାଦେଇଛି। ବର୍ତ୍ତମାନ କେନ୍ଦ୍ର ସରକାର ସିବିଆଇକୁ ରାଜନୈତିକ ଉଦ୍ଦେଶ୍ୟରେ ବ୍ୟବହାର କରୁଛନ୍ତି, ଯେତେବେଳେ ଇଚ୍ଛା ଡରାଇବା ପାଇଁ ନୋଟିସ୍ ଜାରି କରୁଛନ୍ତି କିମ୍ବା ଗିରଫ କରିବା ପାଇଁ ଧମକ ଦେଉଛନ୍ତି, କେଉଁ କେଉଁ ଜାଗାରେ ଗିରଫ ମଧ୍ୟ କରି ନେଉଛନ୍ତି। ମୋଟାମୋଟି ଭାବରେ ମମତା ବାନାର୍ଜୀ ଯାହା କହୁଛନ୍ତି ସେ ଠିକ୍ କହୁଛନ୍ତି। ଦିସ୍ ଇଜ୍ ଦ ବିଜୁ ଜନତା ଦଳ ଷ୍ଟେଟମେଣ୍ଟ ଅନ୍ ଦ ସିବିଆଇ ଇସ୍ୟୁ। ଇନଷ୍ଟିଚ୍ୟୁସନାଲ ଇଣ୍ଟିଗ୍ରିଟି ହାଜ୍ ଟୁ ବି ରେଷ୍ଟୋର୍ଡ ଆଫ୍ଟର ଅଲ୍ ଦିସ୍ in fighting. We are a mature democracy and professionalism should be maintained in all these issues. Even in Odisha, sudden action of CBI just before panchayat elections in the past and now before general elections smacks of unprofessional conduct and colored with political motives. Supreme Court ro nirdesh re hi CBI cheat fund ର କରପ୍ସନ୍ର ତଦନ୍ତ କରୁଛି ଚିଟ୍ଫଣ୍ଡ ଦୁର୍ନୀତିରେ। ସୁପ୍ରିମକୋର୍ଟ ଯେହେତୁ ନିର୍ଦ୍ଦେଶ ଦେଇଛି ସିବିଆଇକୁ, ଏଇଟା କେନ୍ଦ୍ର ସରକାରର ନିଷ୍ପତ୍ତି ହିସାବରେ ସିବିଆଇ ତଦନ୍ତ କରୁନାହିଁ, ଏବଂ ସେ ଯେଡ଼େ ବଡ଼ ବ୍ୟକ୍ତି ହେଉ ଯେଉଁମାନେ କରପ୍ସନ୍ରେ ସାମିଲ ହେଉଛନ୍ତି ତାଙ୍କୁ ଜେରା କରିବା, ତାଙ୍କୁ ଗିରଫ କରିବାର ଆଇନ ବିଧି ସମ୍ବିଧାନରେ ବିଧି ବ୍ୟବସ୍ଥା ଅଛି, ଯେକୌଣସି ଲୋକ ହେଲେ ମଧ୍ୟ।